ଆପଣ ଖାଇଛନ୍ତି କାଢ଼ନ୍ତୁ। ଆପଣ ଖାଇଛନ୍ତି କିଛି କିଛି ରୋଷେଇ ଆପଣ କାଢ଼ନ୍ତୁ। ଆପଣ କାଢ଼ିବେନି କହୁଛନ୍ତି କଣ ନିଜେ କାଢ଼ନ୍ତୁ, ନିଜେ ଯାতে କାଢ଼, ସେ ଗାଡ଼ି କାଢ଼ିବ। ସାର୍ ଦେଖନ୍ତୁ କାଢ଼ନ୍ତୁ, କ'ଣ କରିଛି କାଢ଼ନ୍ତୁ। କାଢ଼ନ୍ତୁ, ହାତ କାଢ଼ନ୍ତୁ। ସେଟା କ'ଣ ହେଲା? ସେଟା ପକେଇଦେବେ କ'ଣ ହେଲା? ଆପଣଙ୍କ ପଇସା ଆପଣ ପକେଇଦେବେ କ'ଣ? ସେଟା କ'ଣ ନଷ୍ଟ କରିଲେ ନା ଅଯଥାରେ ହବ? କ'ଣ ଲାଭ ହେଲା ପକେଇଦେବେ? ଏତିକି ନା ହେଉଛି ଆ ଭିତରେ କ'ଣ ପକେଇଛନ୍ତି? ଆଉ କ'ଣ ରଖିଛନ୍ତି କୁହନ୍ତୁ? ସବୁ ଦେଖନ୍ତୁ ନଷ୍ଟ କ'ଣ ହେଲେ ଆମେ ଅଯଥା